କହିଲା କର ପତ୍ର ଶିରେ ଦେଇ କହି ଚଢ଼ୟା ବିନୟ ହୋଇ ମୂଳା କିଣବାରେ ପାର୍ବତୀ ଦେବୀ ଗୋସାଇଁ ଅଟାଙ୍ଗ ଧର ମୂରତି କ୍ଷୀଣବାରେ ପ୍ରଭୁ ମୋର ଦୁର୍ଗତି କ୍ଷୀଣ ମୁଅତି ହେ ମୂଳା ବି କହି ଯେ ନୀତି କହିଲା ଗଙ୍ଗାଧର ତ୍ରିପୁରାରୀ ଗୌରବ ଗଞ୍ଜନ ବାନା ତୁମରି ଗରଳକୁ ପ୍ରଭୁ ଅଛ ତୁମେ ପାନ କରି ଘୋର ଅରଣ୍ୟର ହୀଣ ଘାଣ୍ଟି ହୋଇ ମୁହିଁ ମରୁଚି ପୁଣ ଘେନ ଭକ୍ତ ଭାବ ଆମଠୁ ଯେ ଶାଗ କିଣ କହିଲା ଉମାପତି ଆହେ ହର ଉଦ୍ବେଗେ ଆମକୁ ହୁକୁମ କର ଉଭା ହୋଇ ପ୍ରଭୁ ଛାମୁରେ ଯୋଡ଼ଇ କର କହିଲା ଚଢ଼ୟା ମୋ ନାମ ଜାଣ ଚାହିଁ ଚତୁର୍ଦିଗ କରେ ଜଣାଣ ଶାଗ ମୁଁ ବିକିବି ତୁମ କୃପା ହେଲେ ପୁଣ ଏ ଷଢ଼ାନନ କପିଅର ଛନ୍ଦ କପଟ ମୋଠାରେ ନ କର ଛନ୍ଦି ହୋଇ ମୁହିଁ ବୁଲୁଛି ଏ ଅରଣ୍ୟର କହିଲା ଯେବେ ଦେଲ ମୋତେ ବର ଲଗାଇବି ଫାସ ଯାକୁ ମୋର ଜୀବନେ ମରିବ ନ ବର୍ତ୍ତିବ ପ୍ରାଣେଶ୍ୱର।